ମ୍ୟାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯାତ୍ରା ସିଜିନ୍ର ଯେଉଁ ଭଳିଆ ବ୍ୟାଘାତ ଘଟିଛି, ଯିଏକି ଭଦ୍ରକର ଆମ ନରି ସାର୍ ବା ନରି ପଣ୍ଡା, ସିଏ ବର୍ତ୍ତମାନ ଗୋଟେ କମେଡ଼ିଆନ୍। ଯେଉଁ ମାଡ଼ ଖାଇଲା ପରେ ଆଜି ପର୍ଯ୍ୟନ୍ତ ଯେଉଁ କହଳଟି ଲାଗିକି ରହିଛି, ଯିଏକି ମାନେ ଛିଡ଼ିବାର ନାଁ ଧରିନି। ଯାତ୍ରା ମାଲିକ ଗୋଟେ ପବିତ୍ର ପାତ୍ର, ଯିଏକି ସେ ବହୁତ ମାନେ ନିଜକୁ କ'ଣ ଭାବିଛନ୍ତି କିଏ ଜାଣି, ବ୍ୟାନ୍ କରିଦେଉଛନ୍ତି। ପୁଣି ପ୍ରତ୍ୟେକଟି ଜାଗାରେ ଯଦି ଯାତ୍ରା ବ୍ୟାନ୍ କରାଯାଏ, ଟୋଟାଲ୍ କମିଟି ବାଲା ଯାତ୍ରା ଆଉ ପକେଇବା ନାହିଁ। କ'ଣ କରାଯାଇପାରିବ? ସଚେତନତା ହେବେ, ତାହେଲେ ଆମର ଇଏ ମାଲିକମାନଙ୍କର ଗର୍ବ, ଯାତ୍ରା ମାଲିକ ସଂଘର ମାଲିକମାନଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗିଯିବ। ଟୋଟାଲ୍ ଆମେ ଯାତ୍ରା ପକେଇବାର ନାହିଁ। ସେଇଥିପାଇଁ ଯଦି ବି ଯେଉଁ ଜାଗାରେ ପଡ଼ୁ, ଟୋଟାଲ୍ ଦର୍ଶକ ଗଲାବେଳକୁ ସିନା ଯାତ୍ରା ହେଉଛି 300 ଟଙ୍କା, 400 ଟଙ୍କା ଦେଖେଇକି ଆମେ କାହିଁକି କାହିଁକି ଯିବା? ଆମେ କଳାକାରଙ୍କୁ ଦେଖିତେ ଯିବା ନା ମାଲିକକୁ ଦେଖିତେ ଯିବା? ନିଶ୍ଚିତ। ସେଥିପାଇଁ ସମସ୍ତ ଭାଇ, ଟୋଟାଲ୍ ଭଦ୍ରକ ଜିଲ୍ଲା ଓଡ଼ିଶାର ଟୋଟାଲ୍ କଳାପ୍ରେମୀ ଭାଇ ବନ୍ଧୁ ସମସ୍ତଙ୍କର, ଏଇ ସମସ୍ତଙ୍କର ଯଦି ସେଇଭଳିଆ ମନୋବୃତ୍ତି ରହିବ କଳାକାରଙ୍କ ପ୍ରତି, ତାହେଲେ ସପୋର୍ଟ ଦେବା ଦରକାର। ଆଜି ବି ଏ କଳାକାର ମାଡ଼ ଖାଇବା କଥା ନୁହେଁ। ନରି ଭାଇଙ୍କୁ ନିଶ୍ଚିତ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଚେଷ୍ଟା ଚଲେଇବା ଦରକାର। ସମସ୍ତଙ୍କର ସହଯୋଗିତା ହେବା ଦରକାର। ଯେ ନ୍ୟାୟ ମିଳିବା ଦରକାର। ପ୍ରତ୍ୟେକ ମାଲିକ ଠିକ୍ ଅଛି, ମାଲିକମାନେ ଯାତ୍ରା ପାର୍ଟି କରିଛନ୍ତି ବୋଲି କଳାକାରମାନେ ପେଟ ପୋଷୁଛନ୍ତି। ତା ମାନେ ନୁହେଁ ଯେ ସେମାନଙ୍କ ପାଖରେ ମୁଣ୍ଡ ନଇକି ଚାକର ଭଳିଆ ଖଟୁଛନ୍ତି ବୋଲି ସେମାନେ ଅନୁଭବ କରିବେ ସିଏ ବା ରାତି ଦିନ ପରିଶ୍ରମ ବ୍ୟବହାର କରିବେ। କରିକି ଆମକୁ ମାନେ ଖୁସି କରୁଛନ୍ତି। ଆମେ 400 500 ଦେଇକି ଯାଉଛନ୍ତି ଟିକେଟ। ତାପରେ ସିଏ ଯଦି ମାନେ ମାଲିକ ଯଦି ତାକୁ ବତା ଫାଳିଆରେ ପିଟିବ, କାଠ ଫାଳିଆରେ ପିଟିବ, ଏଇଟା କି? ସେଟା କ'ଣ ମୂଲିଆ ନା ତା ଘରର ଚାକର ନା? ପବିତ୍ର ପାତ୍ର ଗୋଟେ ଲୋକ, ସିଏ ମାନେ ମାଲିକ, ମାଲିକ ଗିରି, ସିଏ ପୁରା ଏକଦମ ଦବଙ୍ଗଗିରି ସିଏ। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପ୍ରଶାସନ କାହିଁକି ତାଙ୍କ ଉପରେ ମାନେ ଆକ୍ସନ ନିଆଯାଇ ନାହିଁ? ସିଏ ନାଣ୍ଡୁ ହଉ ହେଣିକି ସିଏ ପ୍ୟାଣ୍ଡୁ ହଉ, ସେ ଯିଏ ଯାହା ହଉ ହଉ, ନା କାହିଁକି, ସେ ନାଣ୍ଡୁ। ସେଥିରେ ଆମର କ'ଣ ଓଡ଼ିଶା ପ୍ରଶାସନ ପାଖରେ ସେମାନଙ୍କର ଦାଉ କ'ଣ ଅଧିକା? ପ୍ରଶାସନ ଚାହିଁଲେ ସମାଧାନ କ'ଣ କରିପାରିବ? ନିଶ୍ଚିତ କରିପାରିବ। ହଜାରେ ତାଙ୍କର ଯେତେ ଯାହା ପଇସା କୋଟିପତି ହେଇଥାନ୍ତୁ ନା କାହିଁକି, ଆମର ନ୍ୟାୟ ଅନ୍ୟାୟ କ'ଣ ଆମ ଶାସନର କ'ଣ ଚାଲିଗଲାଣି କୁଆଡ଼େ? ଏଟା କ'ଣ ରାବଣ ରାଜ୍ୟ ନା କ'ଣ? ଏଟା ହିଟଲର ଶାସନ ଚାଲିଛି। ମାଲିକ ମାଲିକ ଭଳିଆ ଲୋକ ଭୁଲିକି ଯେତେବେଳେ ଯାତ୍ରା ଜଗତକୁ ଆସିଥିଲେ, ଯେଉଁ ଭଳିଆ 400 500 ଟିକେଟ୍ ଦେଇ ଦେଖୁଥିଲେ, ଆଜି ଆଉ ଆଉ ଯିବେ କି? ଆଉ ତ ଯିବେନି। କାହିଁକି ଯିବେ ଆଉ? ସେଇଭଳି ପ୍ରଶାସନ, ଯଦି ପ୍ରଶାସନ ଛାଡ଼, ମାଲିକ ଆଉ ଇଏ ଦି ଜଣ ଭିତରେ ପବିତ୍ର ପାତ୍ର ଯିଏ ମାନେ ଯାତ୍ରା ମାଲିକର ଉପସଭାପତି, ସେ ବହୁତ ମାନେ ବହୁତ କଥା କହୁଛନ୍ତି। ତାଙ୍କ ମାନେ ବେଶୀ ଗର୍ବ ଅହଙ୍କାର ତାଙ୍କୁରି। ତା ସହିତ ସମ୍ପର୍କ କିଛି ନାହିଁ। ମୋ କହିବା କଥା, ଠିକ ଅଛି, ତାଙ୍କର ପଇସା ଅଛି, ଗର୍ବ କରନ୍ତୁ, କିନ୍ତୁ କଥାଟା କଳାଧନ ତା ନୁହେଁ। କଳାଧନ କିନ୍ତୁ ରଖିକି ଏଇ କମିଟିଟା ଆଗରୁ ଯାଇଥିଲା କୁଆଡ଼େ? ବାସ୍। ତା ଆଗରୁ ଏଇ ରକମ ବହୁତ କଳାକାରଙ୍କ ସହିତ ହେଇଛି। ଘଟିଛି। ବହୁତ ଘଟିଛି। ବହୁତ ସେଟା ବି କହୁଛନ୍ତି ଯେ ଏମିତି ନିର୍ଯାତନା ସେଟା ହେଇଛନ୍ତି, ଇଏ ବହୁତ ହେଇଛନ୍ତି, ବି ସିଏ ହେଇଛନ୍ତି। ପ୍ରକାଶ କରିପାରିନାହାନ୍ତି ବୋଲି ସେଗୁଡ଼ାକ ଛପି ଛପି ରହିଛି। ଆଉ ଇଏ ବି ସେଇଭଳିଆ ନିର୍ଯାତିତ କରିଛନ୍ତି ବହୁତ ଇଏ ମାଲିକ, ଇଏ କଳାକାରମାନଙ୍କୁ, ପବିତ୍ର ପାତ୍ର, ମାଲିକମାନେ। ପବିତ୍ର ପାତ୍ର ବୋଧେ ହଉଛି ନାଣ୍ଡୁ ବାବୁଙ୍କ ସାଙ୍ଗର ରାତି ବିତଉଥିଲା ତ। ରାତି ମାଲିକ ସାଙ୍ଗ ଆଉ କଳାକାର ସାଙ୍ଗ ମାନେ କଥାବାର୍ତ୍ତା ଭିତରେ ଆମ ନରି ପଣ୍ଡାଟି ବଳି ପଡ଼ିଯାଇଛି। କାହିଁକିନା ତାଙ୍କ କଥା ବଳି କେସଟି ପଡ଼ିଛି ଏପର୍ଯ୍ୟନ୍ତ ନୁହେଁ, ଉଠୁନାହିଁ। ମେନ୍ କଥା ହଉଛି ନରି ପଣ୍ଡା ଯେ କି ଭଲ ହାସ୍ୟ ଅଭିନେତା, ହାସ୍ୟ ଅଭିନେତା ଯୋଗୁ ସିଏ ଏଇଟାକୁ ଅସହ୍ୟ ହୋଇ ପ୍ରକାଶ କରିବା ଯୋଗୁ ଏ କଥାଟା ବାହାରିଲା, ଲୋକଙ୍କ ସମ୍ମୁଖକୁ ବାହାରିଲା। ନହେଲେ ୟା ପରେ ବା ୟା ପୂର୍ବରୁ ବହୁତ କଳାକାର ମାନେ ଏଇଭଳିଆ ନିର୍ଯାତିତ ବହୁତ ଶୋଷଣ ହେଇଛନ୍ତି। ହେଇଛନ୍ତି, ବହୁତ ଶୋଷଣ ହେଇଛନ୍ତି। ଏମାନେ ନାରୀମାନଙ୍କୁ ନେଇକି, ସୁନ୍ଦର ସୁନ୍ଦର ମାନେ ନାରୀମାନଙ୍କୁ ନେଇକି ହିରୋଇନ୍ ଦେବାର ଚାନ୍ସ ନେଇକି ଏଭଳିଆ ସବୁ କଳାକାର ନାମ କରିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ରାଜ୍ୟ ଚଲେଇଛନ୍ତି। ଏଠି ରାମ ରାଜ୍ୟ। ଟୋଟାଲ ଚେତାବନୀ ଦିଆହେଉଛି ପ୍ରତ୍ୟେକ ମାନେ ସୁଧୁରି ଯାଅ, ନହେଲେ ଟୋଟାଲ ଯାତ୍ରା ତ ଯାତ୍ରା ମାଲିକ ହେଇଛ ସତ, ମାଲିକ ପାଟି ପଡ଼ିବ, କିନ୍ତୁ ପାଟି ପଡ଼ିବା ଆଗରୁ ନିଆଁ ଜଳିବ। କଳାକାର ଦେଖୁଛନ୍ତି। ପାଇଁ କଳା ସଂସ୍କୃତି ଚାଲିଛି। ଆମ ଆଉ ଓଡ଼ିଆ କଳା ସଂସ୍କୃତି ସଂସ୍କୃତି ଯୋଗୁ ଇଏ ମାଲିକମାନେ ପାର୍ଟି ତିଆରି କରିଛନ୍ତି, ସେ ଚାଲିଛି। ତା ମାନେ ନୁହେଁ ଯେ କଳାକାର ମାନଙ୍କର ଭ୍ୟାଲୁ କିଛି ନାହିଁ। ଚାକର କହିବେ କ'ଣ? ତାଙ୍କ କ'ଣ ଘରେ ବାସନ ମାଜୁଥିଲେ? ବାସନ ମାଜୁଥିଲେ ନା କପଡ଼ା ସଫା କରୁଛନ୍ତି? ତମର ତମର ତମ ଭାଇ, ମା, ଛୁଆ, ଭଉଣୀ, ସ୍ତ୍ରୀ ମାନଙ୍କୁ ଆଣିକି ଅଭିନୟ କର, ସେଇମାନେ ଦେଖିବେ ତମ ଯାତ୍ରା ପାର୍ଟି, ତମ ଘର ଚାଲିବ ଯାତ୍ରା ପାର୍ଟି। କଳାରୀ କରିକି ଦେଖନ୍ତୁ, ନିଜେ ପଦେ ଭାଷଣ କହିପାରନ୍ତୁ ସେ ପବିତ୍ର ଯାତ୍ରା ପବିତ୍ର ପେଣ୍ଡାଲରେ ଠିଆ ହେଇକି, ପବିତ୍ର ତେବେ ପାତ୍ର ଯାଇକି ବୁଝନ୍ତେ ପବିତ୍ର ପାତ୍ର କହୁଛି କଳାକାରର କ'ଣ ନା ଆମେ ପଇସା ଖର୍ଚ୍ଚ କାରନାମା କରୁଛୁ, କ'ଣ? ନୂଆ ନୂଆ କଳାକାର ତିଆରି କରିଦବୁ। କଳାକାର ତିଆରି କରିକି ଦେଖ, ତମ ପିଲା ଛୁଆ ଘରେ ଆଣିକି ନଚେଇକି ଦେଖ ଦେହ। ନହେଲେ ୟା ପରେ ପାର୍ଟି ଯୋଉଠି ବି ପଡୁ, କେହି ଯିବେନି। ଖାଲି ବାଉଁଶ ପୋତା ହେଇଥିବ, ଆଉ କିଛି ଥିବନି। କଳାକାର ମାନେ ଯୋଉ ରକମ ପେଟ ପୋଷୁଛନ୍ତି ମାଲିକମାନଙ୍କ ତରଫରୁ, ମାଲିକମାନେ ବି କଳାକାରମାନଙ୍କ ଦ୍ୱାରା ହିଁ ସେମାନେ ପାଟି ଚଲୁଛି ବା ତାଙ୍କ ପେଟ ପୋଷୁଛନ୍ତି। ସେମାନେ ଭାବନ୍ତୁନି ଯେ କୁଟିପତି ବୋଲି ତାଙ୍କ ମନ ଇଚ୍ଛା ଯାହା କହିବେ। ଯାହା କରିବେ। ନମସ୍କାର, ରହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।